तमिलनाडु में भारत के समुद्री तट से कुछ दूर एक द्वीप है, कच्चाथीवू। 1947 ମସିହାରେ ଯେବେ ଭାରତ ଆଜାଦ ହେଲା, ସେତେବେଳେ କଚ୍ଛାତିଉ ଆଇଲ୍ୟାଣ୍ଡଟା ଭାରତ ଭାଗରେ ଥିଲା। ହେଲେ 1974 ମସିହାରେ ଗୋଟେ ବୁଝାମଣାରେ ଏହାକୁ ଶ୍ରୀଲଙ୍କାକୁ ଦିଆଯାଇଥିଲା। ବୋଧେ ସେତେବେଳେ ଏଇଟା ଥିଲା, କିନ୍ତୁ ଆଜି ଏହି ବୁଝାମଣାଟା ଭାରତର ନ୍ୟାସନାଲ ସିକ୍ୟୁରିଟି ଏବଂ ସମୁଦ୍ରର ଜୀବିକା ଉପରେ, ଦୁଇଟି ଉପରେ କ୍ଷତିକାର ହେଉଛି। ये द्वीप सुरक्षा की दृष्टि से बहुत महत्वपूर्ण है। କଥା କିଛି ଏଭଳି, ଶ୍ରୀଲଙ୍କା ପାଖରେ ଏହି ଆଇଲ୍ୟାଣ୍ଡ, ଯାହାର ନାମ ହେଉଛି ଡ୍ରିଫ୍ଟ ଆଇଲ୍ୟାଣ୍ଡ, ଯାହା କଚ୍ଛାଦିଉ ଆଇଲ୍ୟାଣ୍ଡ ଠାରୁ ମାତ୍ର 17 କିଲୋମିଟର ଦୂର। ଏହା ଉପରେ ଏବେ ଚୀନ ତାର ଓସନ ରିସର୍ଚ୍ଚ ଓ ନେଭାଲ ଟ୍ରାକିଂ ଗତିବିଧି ବଢ଼ାଉଛି। ଯଦି କଚ୍ଛାଦିଉ ଆଜି ଭାରତ ପାଖରେ ଥାନ୍ତା, ତେବେ ଏହା ଆମର ଏକ ଷ୍ଟ୍ରାଟେଜିକ I point ହୋଇଥାନ୍ତା, ଯେଉଁଠାରେ ଆମେ ଡ୍ରିଫ୍ଟ ଆଇଲ୍ୟାଣ୍ଡ ଏବଂ ପୁରା ପାକ୍ ଷ୍ଟ୍ରେଟ୍ ଉପରେ ନଜର ରଖିପାରିଥାନ୍ତେ। ଆଉ ଏହି ବୁଝାମଣାର ସବୁଠାରୁ ବଡ଼ ଅସର ପଡ଼ିଛି ତାମିଲନାଡୁର ମତ୍ସ୍ୟଜୀବୀଙ୍କ ଉପରେ। ଯେଉଁ ପିଢ଼ି ସେଇଠାରେ ମାଛ ଧରି ଆସିଛନ୍ତି, ସେଇଠାରେ ପାଦ ରଖିବା ମାତ୍ରେ ସୀମା ଉଲ୍ଲଂଘନ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଭାରତ କଚ୍ଛାଦିଉ ଆଇଲ୍ୟାଣ୍ଡ ଫେରାଇ ଆଣିବା କଥା କି ନାହିଁ? କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।